इरे मु तते कहली आज्ञा डबल 9 हां 380 7 डबल 2 सोनो आते आज्ञा आपण शब्दटा एते स्पीड कहले जे मते सुबिला सुना आज्ञा आपनकर गुटे पार्सल आसी नियंतु ए तू ठीक छछ की कथा आज्ञा आपण को जिंस भितर अछि खुलिले सिना कहि आज्ञा खुलि ना ना ठाकु ଆପଣ ତାହେଲେ ସେ ଶୀତ ଦିନିଆ ଚଢି ମଗେଇଛନ୍ତି ନା ନା ତମର କଣ ଆବଶ୍ୟକ ବୟସ ଦରକାର ପଡିବ ମାନେ ସାପ ଫେରା ଟେକିଲେ ତାକୁ ଢାଙ୍କୁଣି ଦେଇ ରଖାଯାଏ ହେଲେ ତମ ସାପ ପୁରା ଅଚେତ ହେଇକି ସେମିତି ଜମା କହିବୁ ନାହିଁ ଇରେ ମୋ ସାପ ବିଷୟରେ ତୁ ଜାଣିନୁ ମୋ ସାପ ଖାପକି ଯାଇ ପଡିବ ଶୀତ ଦିନ ଯେତେବେଳେ କମ୍ବଳ ଢାଙ୍କି ଦଉଛି କମ୍ବଳ ଢାଙ୍କି ଦେଲା ବେଳକୁ କମ୍ବଳ ଭିତରେ ମୋ ସାପ ଯାହା ହଉଛି ମତେ ଲାଗୁଛି ସେ କମ୍ବଳ ଫୁଟେଇ ଦବ ଛାଡ଼ନ୍ତୁ ଏବେ କୁହନ୍ତୁ ଆପଣ କଣ ମଗେଇବେ କଣ ମଗେଇ ଆଜ୍ଞା କହିବି କହୁନାହାନ୍ତି ଏଥିରେ ଲାଜ କରିବାର କଣ ଅଛି ତା ଛଡା ଆପଣ ତ ଆପଣ ତ ଲେଡିଜ ଏଠି କେହି ନାହାନ୍ତି ଆପଣ ପୁରୁଷ ମୁଁ ପୁଣି କୁହନ୍ତୁ ଆଜ୍ଞା କୁହନ୍ତୁ